କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତାକୁ ଆସିଲେ ପ୍ରଭୁ କାମରେ ଲଗେଇବେ। ଏଣୁକରି ପାଉଲ ମଧ୍ୟ ଦ୍ୱାଦଶଙ୍କର ସହଭାଗିତାକୁ ବେଶୀ ଭଲ ପାଇଲା। ଏଣୁ ଯିହୋଶୂୟ ମୋଶାଙ୍କ ହାତରେ ରହିଲେ, ଏଣୁ ଏଲିଶା ଏଲିୟଙ୍କ ହାତରେ ରହିଲେ, ଏଣୁ 12 ଶିଷ୍ୟ ଯୀଶୁଙ୍କ ସଙ୍ଗରେ ରହିଲେ। ଏଣୁ ଯଦି କେହି ଜୀବନରେ ଉନ୍ନତି ପାଇ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ସଙ୍ଗତି ସହଭାଗିତାରେ ଲାଗି ରୁହନ୍ତୁ। Praise the Lord. Hallelujah. ଏ ହେଲା ଚାରି ଗୋଟି ଗଧ। ଇସ୍ମାଏଲ ବନଗର୍ଦ୍ଧ, ଦ୍ୱିତୀୟ ଗଧ ରାଜାମାନେ ଆରୋହଣ କରିବାର ଗଧ, ତୃତୀୟ ଗଧ ବିଲିୟମର ଗଧ, ଚତୁର୍ଥ ମରିକି ଖଣ୍ଡ ବିଖଣ୍ଡ ହେଲେ ହେଁ ତାର ମୃତ ଅସ୍ଥି ବ୍ୟବହାର ହେଇକି ହଜାର ହଜାରକୁ ପରାସ୍ତ କରିବାର ଏକ ଗଧ। ଆପଣ କେଉଁ ଗଧ ଅଟନ୍ତି? କିନ୍ତୁ ପ୍ରଭୁଙ୍କ ଲୋକମାନେ ଏମିତି ପ୍ରଚଣ୍ଡ ଭାବରେ, ମହାନ ଭାବରେ ଆପଣ ବ୍ୟବହାର ହେଇପାରିବେ, କିନ୍ତୁ କେତେବେଳେ ଜାଣନ୍ତି? ଆଉ ଥରେ କହିବି, ଯୀଶୁ ଶିଷ୍ୟମାନଙ୍କୁ ପଠାଇଲେ, ଯାଅ ସେ ଗର୍ଦ୍ଧବ ନିକଟକୁ, ତାର ବନ୍ଧନ ଫିଟାଇକି ଆଣ। ଆପଣମାନଙ୍କ ନିକଟକୁ ପ୍ରଭୁଙ୍କ ଦାସମାନେ ଆସିଛନ୍ତି, ଓଡ଼ିଶାରେ ଅଛନ୍ତି। ସେମାନଙ୍କ ସହଭାଗିତା ନ ମିଳିଲେ, ସେମାନଙ୍କ ବାକ୍ୟର, ଉପାସନାର, ଶିକ୍ଷାର, ପରାମର୍ଶର, ଗାଇଡେନ୍ସର, ଫେଲୋସିପର ସହଭାଗିତା ନ ପାଇଲେ ଆପଣ ଯୋଉଠି ବନ୍ଧା ହେଇଛନ୍ତି ସେଇଠି ବନ୍ଧା ହେଇକି ରହିଯିବେ। ଯେ ଯାଏ ବନ୍ଧନ ଫିଟି ନାହିଁ, ଯୀଶୁ ଆରୋହଣ କରିବେ ନାହିଁ। ଯେ ଯାଏ ଆପଣଙ୍କର ବନ୍ଧନ ଫିଟି ନାହିଁ, ପ୍ରଭୁ ବ୍ୟବହାର କରିବେ ନାହିଁ। ମୁଁ ଆପଣଙ୍କୁ 7 ଗୋଟି ବନ୍ଧନ କଥା କହିବି। ଏ ବନ୍ଧନ ଜଲ୍ଦି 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 ଫିଟାଇ ଦିଅନ୍ତୁ। ଆଉ ଆମେ ପ୍ରଭୁଙ୍କ ଦାସମାନେ ଏ ବନ୍ଧନ ଖୋଲିବା ସେବା କରି ଚାଲିଛୁ। ହାଲେଲୁୟା। ପ୍ରଥମ ବନ୍ଧନ ପାପର ବନ୍ଧନ। ହିତୋପଦେଶ 5 ଅଧ୍ୟାୟ ତାହାର 22 ପଦ ଟିକେ ପଢନ୍ତୁ। ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ, ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ। ପାପ ରୂପ ଦଉଡ଼ି, ଦୁଷ୍ଟ ଲୋକମାନେ ପାପ ରୂପ ଦଉଡ଼ିରେ ବନ୍ଧା ହେଇଥିବେ। ମୁଁ କହିବା ପାଇଁ ଚାହେଁ, ଯଦି କେହି ଏଠାରେ ପ୍ରଭୁ ମୋତେ ବ୍ୟବହାର କରନ୍ତୁ ବୋଲି ଚାହୁଁଛ, ପାପର